ୱାଇର ମାନ ନିର୍ଣ୍ଣୟ କର। ତାହେଲେ ୱାଇର ପରମାନ ଯୁକ୍ତକ 22 ଲେସ୍ ଦେନ୍ ଇକ୍ୱାଲ୍ ଟୁ 13.5। ତେଣୁ ମୋର କାହାର ମୂଲ୍ୟ ଦରକାର ଏଠି, ୱାଇର ମୂଲ୍ୟ ଦରକାର। ତାହେଲେ କେମିତି ବାହାର କରିବି, ୱାଇ ସହିତ କ'ଣ ଯୋଗ କି 22 ଅଛି, ତେଣୁ ଉଭୟ ପାର୍ଶ୍ୱର ବର୍ତ୍ତମାନ ମୁଁ 22କୁ ବିୟୋଗ କରିଦେଲି। ତାହେଲେ 22କୁ ବିୟୋଗ କଲେ କ'ଣ ହେଲା, ଇଏ କଟିଗଲା। ତାହେଲେ ୱାଇର ପରମାନ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତାହେଲେ 23ରୁ ବର୍ତ୍ତମାନ ମୋର କେତେ ମୂଲ୍ୟ, 22,00,00ରୁ ମୋର ଯିବ କେତେ ନା 13.5। ଓକେ, ତାହେଲେ 1 ହେଲା 10, ତାହେଲେ 10ରୁ 5 ଗଲେ 5, ଏଠି ଅଛି କେତେ, 1 ଆଣିଲା 1 ହେଲା କେତେ ହେଲା 11, 11ରୁ 3 ଗଲେ 8, 3 11, ତାହେଲେ ହେଲା 8.5। ଯେତେଟା ମାଇନସ୍ ଏଇଟା ମାଇନସ୍, ତାହେଲେ ମାଇନସ୍ 8.5। କିନ୍ତୁ ଆମେ ଜାଣିଛେ କ'ଣ ନା, ଯେକୌଣସି ସଂଖ୍ୟାର ମାନେ ଏକ୍ସର ପରମାନ ବା ସରି ଏର ପରମାନ ସମାନ ଏକ୍ସ ଆସିଲା, ତେବେ ଏକ୍ସର ମୂଲ୍ୟ, ତାହେଲେ ଏକ୍ସ ଗୋଟେ କ'ଣ ହେବ, ଧନାତ୍ମକ ସଂଖ୍ୟା, ଧନାତ୍ମକ ରାଶି। କିନ୍ତୁ ଦେଖ ଏଇଠି ଅଛି କ'ଣ, ୱାଇର ପରମାନଟା ହେଲା ମାଇନସ୍ 8.5। ତାହେଲେ ଯେକୌଣସି ସଂଖ୍ୟାର ପରମାନ ଋଣାତ୍ମକ ହୋଇପାରିବ ନାହିଁ, ତାହେଲେ ସବୁବେଳେ ଧନାତ୍ମକ ହିଁ ହେବ। ତେଣୁ ଯେହେତୁ ଏଇଟା ମାଇନସ୍ 8.5 ଆସୁଛି, ତା ମାନେ କ'ଣ ହେଉଛି, ଏହାର ସମାଧାନ ନାହିଁ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇଟାକୁ ତମେ ନିଜେ ସମାଧାନ କର। କ୍ୱେଶ୍ଚିନ୍ଟି ହେଉଛି, ଜେଡ଼୍ର ପରମାନ ଯୁକ୍ତକ 32 ଲେସ୍ ଦେନ୍ ଇକ୍ୱାଲ୍ ଟୁ 25। ତାହେଲେ ଏଇଠୁ ତମେ ଜେଡ଼୍ର ମୂଲ୍ୟ ବାହାର କରିବ, ବାହାର କରିକି ବକ୍ସ ମଧ୍ୟରେ ଲେଖ। ଦେଖ ଏଇଠୁ ଆମେ ଜେଡ଼୍ର ମୂଲ୍ୟ ପାଇବା, ତେଣୁ କ'ଣ କରିବା, ଜେଡ଼୍ ସହିତ କ'ଣ ମିଶା ହେଇକି ଅଛି ନା 32, ତେଣୁ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ 32କୁ ଆମେ ବିୟୋଗ କରିଦେବା। ତାହେଲେ ଯଦି 32କୁ ଆମେ ବିୟୋଗ କରିଦେଉଛେ, ତାହେଲେ କ'ଣ ପାଉଛେ ଦେଖ, ତାହେଲେ ଜେଡ଼୍ର ପରମାନ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଦେଖ 32ରୁ ଏଠି ହେଉଛି ମାଇନସ୍ 32, ଏଠି ହେଉଛି 25। ତାହେଲେ 32ରୁ 25 ବିୟୋଗ କରିଦିଅ, ଏଠି ହେଲା 1 ହେଲା କେତେ 12, ତାହେଲେ 12ରୁ 5 କଲେ କେତେ ହେଲା 7, 5, 12, ଏଠି ହେଉଛି କେତେ 2, 2ରେ କଲେ 1, ତାହେଲେ ଆସିଲା 17। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ ନା, ଦେଖ ହଉ ଠିକ୍ ଅଛି, ଏଇଟା ମୁଁ କାଟି ଦେଉଛି, ଏଇଟା ଭୁଲ ହେଇଗଲା। ତାହେଲେ ଆଉ ଥରେ ବିୟୋଗ କରୁଛି ମୁଁ 32ରୁ 25। ତେଣୁ ଦେଖ 32ରୁ 25 ଗଲେ କେତେ ହେଉଛି, ଏଠି ହେଲା 1 ହେଲା 12, 12ରୁ 5 ଗଲେ କେତେ ହେଲା 7, ଏଠି ଅଛି ବର୍ତ୍ତମାନ 2, ତାହେଲେ କେବଳ ରହିଲା ତୁମର 7। ଯେହେତୁ ତୁମର ବଡ଼ ସଂଖ୍ୟାର ସିମ୍ବଲ୍ କ'ଣ ଅଛି ମାଇନସ୍, ଏଠି ରହିଲା ମାଇନସ୍ ରହିବ, ତେଣୁ ଏଠି ହେଲା କେତେ ମାଇନସ୍ 7। ଆମେ ଜାଣିଛେ ଏଠି ଆମେ କ'ଣ ଲେଖିଲେ ନା, ମନେକର ଏ ର ମଡ଼ ସମାନ ଆସିଲା ଏକ୍ସ, ତାହେଲେ ତା'ର ସବୁବେଳେ କ'ଣ ହେବ, ଏକ୍ସର ମୂଲ୍ୟ ହେବ ଧନାତ୍ମକ ରାଶି ହେବ, କିନ୍ତୁ ଧନାତ୍ମକ ରାଶି ହେବ ଋଣାତ୍ମକ ହୋଇପାରିବ ନାହିଁ। ତେଣୁ ଏଠି ଯେହେତୁ ଏଠି ତୁମର ମାଇନସ୍ 7 ଆସୁଛି, ଏଇଟା ହେଉଛି କ'ଣ ନା ଋଣାତ୍ମକ ସଂଖ୍ୟା, ତା ମାନେ ଏହାର ସମାଧାନ ନାହିଁ।